ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ହେଉଛି ସତେଇଶ ଏପ୍ରିଲ ମଙ୍ଗଳବାର ଆଜିର ଦଶଟି ବଡ଼ ଖବର ଆସନ୍ତୁ ଜାଣିଦେବା ପ୍ରଥମ ଖବରଟି ରହିଛି ଆଜିଠାରୁ ସମସ୍ତ ସରକାରୀ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ମେ ଏକତିରିଶ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଗୋଟିଏ ପଟେ କରୋନା ଅନ୍ୟପଟେ ଶିକ୍ଷା ଏହାରି ଭିତରେ ଫସିଯାଇଛନ୍ତି ଦେଶର ଭବିଷ୍ୟତ ତେବେ କରୋନାର ବର୍ତ୍ତମାନ ଦ୍ୱିତୀୟ ଲହର ଏତେ ଭୟଙ୍କର ହୋଇପଡ଼ିଛି ଯେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ି ଚାଲିଛି ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି ପରୀକ୍ଷା ହେଲେ କରୋନା ସଂକ୍ରମଣର ଅଧିକ ଆଶଙ୍କା ଥିଲାବେଳେ ଏହାକୁ ବାତିଲ କରାଯାଇଛି ଯାହାଫଳରେ ବିନା ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଉପର ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏହାରି ଭିତରେ ସମସ୍ତ ସରକାରୀ ସ୍କୁଲରେ ଆସନ୍ତାକାଲିଠାରୁ ମାନେ ଆଜିଠାରୁ ରାଜ୍ୟର ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ନାମଲେଖା ଆରମ୍ଭ ହେବାକୁ ଯାଉଛି ଯାହା ଆସନ୍ତା ମେ ଏକତିରିଶ ସୁଦ୍ଧା ସମସ୍ତ ସ୍କୁଲରେ ନାମଲେଖା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି କୋଭିଡ଼ ଗାଇଡ୍ଲାଇନ୍ ମାନି ନାମଲେଖା ପ୍ରକ୍ରିୟା କରିବାକୁ ସବୁ ଡିୟୁ ୱି ଓ ଡିସିପିଙ୍କୁ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଏହା କାର୍ଯ୍ୟ ଦିବସରେ ସକାଳ ସାତଟାରୁ ନଅଟା ତିରିଶ ପର୍ଯ୍ୟନ୍ତ ନାମଲେଖା ଚାଲିବ ଏକ ସମୟରେ ପାଞ୍ଚ ଜଣରୁ ଅଧିକ ଅଭିଭାବକଙ୍କୁ ସ୍କୁଲ୍ରେ ପ୍ରବେଶକୁ ବାରଣ କରାଯାଇଛି ତେବେ ଏହି ସୂଚନା ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଅଭିଭାବକଙ୍କୁ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ପରବର୍ତ୍ତୀ ଖବରଟି ରହିଛି ଘରେ ପରିବାର ସହ ଥିଲେ ମଧ୍ୟ ମାସ୍କ ପିନ୍ଧନ୍ତୁ କହିଲେ ଭିକେ ପଲ୍ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲାବେଳେ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ତେବେ ଏବେ ବାହାରେ ମାସ୍କ ପିନ୍ଧିବା ସହ ଘରେ ମଧ୍ୟ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ମାସ୍କ ପିନ୍ଧିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଘରେ ପରିବାର ସହ ଥିଲେ ମାସ୍କ ପିନ୍ଧନ୍ତୁ ବର୍ତ୍ତମାନ କୋଭିଡ଼୍ ସ୍ଥିତିରେ ଅଯଥା ପଦାକୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ମଧ୍ୟ ପରାମର୍ଶ ଦେଇଛନ୍ତି ତେବେ ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ହସ୍ପିଟାଲ ମାନଙ୍କରେ କୋଭିଡ଼୍ ବେଡ଼୍ର ବ୍ୟବସ୍ଥା କରାଯାଇଥିଲା ଏହି ବେଡ଼୍ ସଂଖ୍ୟା ପର୍ଯ୍ୟାୟକ୍ରମେ ବୃଦ୍ଧି କରାଯାଉଛି ବୋଲି ବିଏମ୍ସି କମିଶନର ପକ୍ଷରୁ ସୂଚନା ଦିଆଯାଇଛି ହସ୍ପିଟାଲର କୌଣସି ପ୍ରକାର ବେଡ଼୍ର ଅସୁବିଧା ନାହିଁ ହସ୍ପିଟାଲ ଗୁଡ଼ିକରେ ଯଥେଷ୍ଟ ପରିମାଣରେ ବିଭିନ୍ନ ବିଭାଗ ଅନୁଯାୟୀ ବେଡ଼୍ ମହଜୁଦ ରହିଛି ତେବେ ବେଡ଼୍ରେ ଭର୍ତ୍ତି ହେବା ପାଇଁ ଉଣେଇଶହ ଅଣତିରିଶ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଆର୍ଆଇଟି ଆର୍ଆର୍ଟି ମାଧ୍ୟମରେ ବି ଅନେକ ଲୋକଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ମହାମାରୀ କରୋନା ସହିତ ଲଢ଼ିବା ଲାଗି ଅବସରପ୍ରାପ୍ତ ମେଡ଼ିକାଲ ଅଫିସରଙ୍କୁ ପୂର୍ଣ୍ଣ ନିଯୁକ୍ତି କଲା ଭାରତୀୟ ସେନା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସି ଡ଼ିଏସ୍ ବିପିନ ରାଓ୍ୱତଙ୍କ ସହିତ ବୈଠକ କରି କରୋନା ମହାମାରୀ ସମୟରେ ସେନା ପକ୍ଷରୁ କରୋନା ସହିତ ମୁକାବିଲା କରିବା ଲାଗି ନିଆଯାଇଥିବା ପଦକ୍ଷେପ ବିଷୟରେ ତଦାରଖ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତିନି ସେନାର ମୁଖ୍ୟ ସି ଡିଏସ୍ ବିପିନ ରାଓ୍ୱତ ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମସ୍ତ ସୂଚନା ଦେଇଛନ୍ତି ସେ କହିଛନ୍ତି ଯେ ଗତ ଦୁଇ ବର୍ଷ ମଧ୍ୟରେ ସେନାରୁ ଅବସର ଓ ସ୍ୱତ ଅବସର ନେଇଥିବା ମେଡ଼ିକାଲ ଅଫିସରମାନଙ୍କୁ ସେମାନଙ୍କର ନିକଟତମ ମେଡ଼ିକାଲରେ କରୋନା ରୋଗୀଙ୍କ ଚିକିତ୍ସାରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏହା ସହିତ ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ସେନାର ବିଭିନ୍ନ ମୁଖ୍ୟାଳୟରେ ନିଯୁକ୍ତି ସୁଯୋଗ ଦେବାକୁ ସେମାନଙ୍କୁ ଅନୁରୋଧ କରାଯାଇଛି ଏହା ସହିତ ଦେଶର ବିଭିନ୍ନ ରାଜ୍ୟରେ ବହୁଳ ଭାବରେ ସେନାର ନର୍ସିଂ ଷ୍ଟାଫ୍ମାନେ ଡାକ୍ତରମାନଙ୍କୁ ସହଯୋଗ ଜାରି ରଖିଥିବା ସେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି ଏହା ସହିତ ଭାରତୀୟ ବାୟୁସେନା ଦ୍ୱାରା ବିଭିନ୍ନ ସ୍ଥାନରୁ ଅକ୍ସିଜେନ୍ ଯୋଗାଣ ବିଷୟରେ ମଧ୍ୟ ପୂର୍ବରୁ ଅବଗତ କରାଯାଇଥିଲା ଦେଶର ସେନା ଦ୍ୱାରା ବିଭିନ୍ନ ସ୍ଥାନରେ ମେଡ଼ିକାଲ ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ସେନାର ମେଡ଼ିକାଲ ଉପକରଣ ମଧ୍ୟ ବ୍ୟବହାର କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବରଟି ରହିଛି ସୁନାମୀ ରୂପୀ କରୋନାର ଦ୍ୱିତୀୟ ଲହର ପାଇଁ ଭାରତୀୟ ନିର୍ବାଚନ କମିଶନକୁ ଦାୟୀ କଲେ ମାଡ୍ରାସ୍ ହାଇକୋର୍ଟ ଗତ ପାଞ୍ଚ ଦିନ ଧରି ଭାରତରେ ତିନିଲକ୍ଷରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ସୁନାମୀ ରୂପରେ ମାଡ଼ି ଚାଲିଥିଲାବେଳେ ଆଜି ମାଡ୍ରାସ୍ ହାଇକୋର୍ଟ ଏଥିପାଇଁ ଭାରତୀୟ ନିର୍ବାଚନ ଆୟୋଗକୁ ଦାୟୀ କରିଛନ୍ତି ଏଥିଲାଗି ନିର୍ବାଚନ ଆୟୋଗଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରାଯିବା ଦରକାର ବୋଲି ମଧ୍ୟ ହାଇକୋର୍ଟ କହିଛନ୍ତି ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିଲାବେଳେ ନିର୍ବାଚନ କମିଶନ୍ ରାଜନୈତିକ ପାର୍ଟିଗୁଡ଼ିକୁ ବଡ଼ ବଡ଼ ରାଲି ଓ ଜନସେବା କରିବାକୁ ନରାଖି ଆଜିର କରୋନା ପରିସ୍ଥିତି ପାଇଁ ନିର୍ବାଚନ କମିଶନ୍ ଏକାକୀ ଦାୟୀ ବୋଲି ମାଡ୍ରାସ୍ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ବାନାର୍ଜୀ କହିଛନ୍ତି ଏହା ସହିତ ମାଡ୍ରାସ୍ ହାଇକୋର୍ଟ କହିଛନ୍ତି ଯେ ମେ ଦୁଇରେ ହେବାକୁ ଥିବା ଭୋଟ୍ ଗଣତି ପାଇଁ ନିର୍ବାଚନ ଆୟୋଗ କୋଭିଡ୍ କଟକଣା ଦୃଷ୍ଟିରେ ରଖି ଯଦି ସଠିକ୍ ଭାବରେ ଯୋଜନା ପ୍ରସ୍ତୁତ ନ କରନ୍ତି ତେବେ ଭୋଟ୍ ଗଣତି ଉପରେ ରୋକ ଲଗାଇବେ ଏହା ସହିତ ହାଇକୋର୍ଟ କହିଛନ୍ତି ଜନସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାୟିଧାନିକ ପଦବୀରେ ଥାଇ ନିର୍ବାଚନ କମିଶନ୍ ଏହାକୁ ଏଡ଼ାଇ ଯିବା ଦୁଃଖଦପୂର୍ଣ୍ଣ ଅଟେ ପରବର୍ତ୍ତୀ ନ୍ୟୁଜ୍ ରହିଛି ବ୍ୟାଙ୍କକୁ ନେଇ ସାଧାରଣ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ସେବା ସକାଳ ଦଶରୁ ଦିନ ଦୁଇଟା ପର୍ଯ୍ୟନ୍ତ କରିବାକୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସାଧାରଣ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ସେବାକୁ ସକାଳ ଦଶଟାରୁ ଦିନ ଦୁଇଟା ପର୍ଯ୍ୟନ୍ତ କରିବାକୁ ଓଡ଼ିଶା ସରକାରଙ୍କୁ ନିଷ୍ପତ୍ତି ନେଇଛନ୍ତି ସେହିପରି ବ୍ୟାଙ୍କ ସେବାକୁ ଦଶଟାରୁ ଦିନ ଚାରିଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ନିର୍ଦ୍ଦେଶ ରହିଛି ସହରାଞ୍ଚଳମାନଙ୍କରେ ସପ୍ତାହନ୍ତ ସଟ୍ଡାଉନ୍ ଲାଗି ହେଉଥିବାରୁ ଆସନ୍ତା ପନ୍ଦର ତାରିଖ ମଧ୍ୟରେ ଆସୁଥିବା ଶନିବାର ଗୁଡ଼ିକରେ ବ୍ୟାଙ୍କଗୁଡ଼ିକୁ ବନ୍ଦ ରଖିବାକୁ କୁହାଯାଇଛି ଏହା ଆସନ୍ତା ମେ ପନ୍ଦର ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ଏବଂ ପରବର୍ତ୍ତୀ ସମୟରେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦିଆଯାଇଛି ସେହିପରି ମୁଖ୍ୟ ଅଫିସ୍ଗୁଡ଼ିକୁ ଓ ବ୍ୟାଙ୍କ ଶାଖାଗୁଡ଼ିକୁ ପଚାଶ ପ୍ରତିଶତ କର୍ମଚାରୀଙ୍କୁ ନେଇ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ତେବେ ଏହି ସମୟରେ ବ୍ୟାଙ୍କଗୁଡ଼ିକୁ ଟଙ୍କା ଡିପୋଜିଟ୍ ୱିଟ୍ର ଜାରି ରଖିବା ସହିତ ଏଟିଏମ୍ ଗୁଡ଼ିକରେ ସବୁ ସମୟରେ ଟଙ୍କା ମହଜୁଦ ରଖିବାକୁ କୁହାଯାଇଛି ଏହି ନିଷ୍ପତ୍ତିକୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ରହିଥିଲାବେଳେ ଜିଲ୍ଲା ସ୍ତରରେ ବା ସ୍ଥାନୀୟ ଅଞ୍ଚଳରେ ପରିସ୍ଥିତିକୁ ନଜର ରଖି ପୋଲିସ ଓ ସ୍ଥାନୀୟ ଅଧିକାରୀ ଏ ବିଷୟରେ ନିଷ୍ପତ୍ତି ନେବେ ପରବର୍ତ୍ତୀ ନ୍ୟୁଜ୍ ରହିଛି କୋଭିଡ୍ ନାଇଷ୍ଟିନ୍ ଭ୍ୟାକ୍ସିନ୍ର ଦାମ୍ କମାଇବା ଲାଗି ଦୁଇ ଟିକା ଉତ୍ପାଦନକାରୀ କମ୍ପାନୀକୁ ପଚାରିଲେ କେନ୍ଦ୍ର ସରକାର କେନ୍ଦ୍ର ସରକାର ଆଜି ସାରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ଦୁଇ କରୋନା ଟିକା ଉତ୍ପାଦନ ଜାରି କମ୍ପାନୀକୁ ଟିକାର ଦାମ୍ କମାଇବା ଲାଗି ପୁନଃ ବିଚାର କରିବାକୁ କହିଛନ୍ତି ବୋଲି ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ କୁହାଯାଇଛି କରୋନା ମହାମାରୀ ସହିତ ସମ୍ପୂର୍ଣ୍ଣ ଦେଶ ଲଢୁଥିଲା ବେଳେ ଦୁଇ ଟିକା ଉତ୍ପାଦନ କମ୍ପାନୀଙ୍କର ଲାଭଖୋର ମନୋବୃତ୍ତିକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି ଏହିଭଳି ସମୟରେ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୁଆଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏ ନେଇ ଆଲୋଚନା ହୋଇଥିବା ସୂଚନା ରହିଛି ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ ଓ କୋଭାସ୍କିନ୍ର ମୂଲ୍ୟ ରାଜ୍ୟ ସରକାରଙ୍କ ପାଇଁ ଛଅଶହ ଟଙ୍କା ରଖାଯାଇଥିଲାବେଳେ ଘରୋଇ ମେଡ଼ିକାଲମାନଙ୍କ ପାଇଁ ବାରଶହ ଟଙ୍କା ଧାର୍ଯ୍ୟ କରାଯାଇଛି ସେହିପରି ଏକ ଟିକା ପ୍ରସ୍ତୁତ ଜାରି କମ୍ପାନୀ ସାରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ରାଜ୍ୟ ସରକାରଙ୍କ ପାଇଁ ଚାରିଶହ ଟଙ୍କା ଓ ଘରୋଇ ମେଡ଼ିକାଲ ପାଇଁ ଛଅଶହ ଟଙ୍କା ଧାର୍ଯ୍ୟ କରାଯାଇଛି କିନ୍ତୁ ଦୁଇ କମ୍ପାନୀ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଶହେ ପଚାଶ ଟଙ୍କାରେ ଉଭୟ ଟିକା ମିଳୁଛି ଏହାକୁ ନେଇ ବିଭିନ୍ନ ରାଜ୍ୟ ପକ୍ଷରୁ ନିଜର ଆପତ୍ତି ଜଣାଇଛନ୍ତି ସମାନ ଦରରେ ଟିକା ମିଳୁ ବୋଲି ଦାବି ଜଣାଇଛନ୍ତି ତେବେ ସମଗ୍ର ଭାରତରେ ମେ ଏକରୁ ଅଠର ବର୍ଷରୁ ଉର୍ଦ୍ଧ୍ୱର ଟିକାକରଣ ଆରମ୍ଭ ହେଉଥିଲାବେଳେ ଏବେ ଟିକାର ମୂଲ୍ୟକୁ ନେଇ ଦ୍ୱନ୍ଦ୍ୱ ଜାରି ହୋଇଛି ଫୋକସ୍ରେ ବସ୍ତି ବାସିନ୍ଦା ଘର ଘର ବୁଲି ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିଛନ୍ତି ବିଏମ୍ସିର ସ୍ୱତନ୍ତ୍ର ଟିମ୍ କରୋନା ସଂକ୍ରମଣର ଦ୍ୱିତୀୟ ଦିନକୁ ଦିନକୁ ଦିନ ବୃଦ୍ଧି ପାଉଥିଲାବେଳେ ପ୍ରତ୍ୟେକ ସ୍ଥାନରେ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ତେବେ ଏହାରି ଭିତରେ ଫୋକସ୍ରେ ରହିଛନ୍ତି ବସ୍ତି ବାସିନ୍ଦା ନିକଟରେ ଯାହା ଦେଖିବାକୁ ମିଳିଛି ବସ୍ତି ଅଞ୍ଚଳମାନଙ୍କରେ କରୋନାର ସଂକ୍ରମଣ ଅଧିକ ବ୍ୟାପିବାରେ ଲାଗିଛି ତେବେ ଏହାକୁ ଦୃଷ୍ଟିରେ ରଖି ବିଏମ୍ସି କମିଶନର ପ୍ରେମ ଚନ୍ଦ୍ର ଚୌଧୁରୀଙ୍କ ନିର୍ଦ୍ଦେଶକ୍ରମେ ବିଏମ୍ସିର ସମସ୍ତ ୱାର୍ଡ଼ରେ ଏକ ପ୍ରକାର ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏହି କାର୍ଯ୍ୟରେ ଚାରିଶହ ପଚାଶ କର୍ମଚାରୀ ନିୟୋଜିତ ରହି ତଥ୍ୟ ସଂଗ୍ରହ କରୁଛନ୍ତି ତଥ୍ୟ ସଂଗ୍ରହ ସମୟରେ ପରିବାର ସଦସ୍ୟ ସଂଖ୍ୟା ବୃତ୍ତି ଟେଲିଫୋନ୍ ନମ୍ବର ପଚାଶ ବର୍ଷରୁ ଅଧିକ ବୟସ୍କ ସଂଖ୍ୟା ସଦସ୍ୟଙ୍କ ଟ୍ରାଭେଲ ହିଷ୍ଟ୍ରିରୁ କିଛି ଲକ୍ଷଣ ବା ସ୍ୱାସ୍ଥ୍ୟଗତ ସମସ୍ୟା ଆଦି ତଥ୍ୟ ସଂଗ୍ରହ କରାଯାଇଛି ପ୍ରତ୍ୟେକ ଟିମ୍ରେ ଜଣେ ଅଙ୍ଗନବାଡ଼ି କର୍ମୀ ଜଣେ ଆଶାକର୍ମୀ ଓ ଜଣେ ବହୁକର୍ମୀ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସାମିଲ ଅଛନ୍ତି ପ୍ରଥମ ପର୍ଯ୍ୟାୟରେ ଚାରିଶହ ଛତିଶ ବସ୍ତିରେ ଦୁଇ ଲକ୍ଷ ଦୁଇ ଲକ୍ଷ ଏକାଅଶୀ ହଜାର ସାତଶହ ପଞ୍ଚାଅଶଟି ପରିବାର ତଥ୍ୟ ସଂଗ୍ରହ ହୋଇସାରିଛି ଭୁବନେଶ୍ୱରରେ ମୋଠୁ ତିନିଶହ ସତସ୍ତରୀ ଅଙ୍ଗନବାଡ଼ି କେନ୍ଦ୍ର ଥିଲାବେଳେ ଚାରିଶହ ଛତିଶ ବସ୍ତି ଚିହ୍ନଟ ହୋଇଛି ତେବେ ବସ୍ତି ଅଞ୍ଚଳ ପାଇଁ ବିଭିନ୍ନ କାର୍ଯ୍ୟ ସୂଚନା ସତ୍ୟନଗର ଅନ୍ୟାନ୍ୟ ସବଦା ହସ୍ପିଟାଲରେ ଶଯ୍ୟା ସାମଗ୍ରିକ କୋଭିଡ଼୍ ପରିସ୍ଥିତି ଓ ପରିଚାଳନା ସମ୍ବନ୍ଧରେ କିଛି ଅସୁବିଧା ପାଇଁ ବା ଉଣେଇଶହ ଅଣତିରିଶ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ବିଏମ୍ସି କମିଶନର ପରବର୍ତ୍ତୀ ନ୍ୟୁଜ୍ ରହିଛି ଓଡ଼ିଶାରେ ଜାରି ରହିଛି ହିଟ୍ ୱେଭ୍ ଦଶ ସତର ସହରରେ ତାପମାତ୍ରା ଚାଳିଶ ଡିଗ୍ରୀ ଉପରେ ଗତ କିଛି ଦିନ ହେବ ଓଡ଼ିଶାରେ ଜାରି ରହିଛି ଭୀଷଣ ଗରମର ପ୍ରଭାବ ଦିନବେଳା ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ସୂର୍ଯ୍ୟଙ୍କ ଉତ୍ତାପ ସାଙ୍ଗକୁ ଝାଞ୍ଜି ପବନ ସ୍ଥିତିକୁ ଆହୁରି ଅସମ୍ଭାଳ କରି ପକାଉଛି ଆଜି ଓଡ଼ିଶାର ସତର ସହରରେ ତାପମାତ୍ରା ଚାଳିଶ ଡିଗ୍ରୀ ଉପରେ ରହିଥିଲା ବେଳେ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଆଜି ବୌଦ୍ଧ ଜିଲ୍ଲାରେ ସବୁଠୁ ଉତ୍ପଦ ସହର ଭାବରେ ତେୟାଳିଶ ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି ବୌଦ୍ଧରେ ଆଜି ଓଡ଼ିଶାର ସବୁଠାରୁ ଉତ୍ପଦ ସହର ଭାବରେ ରେକର୍ଡ଼ ହୋଇଥିଲା ବେଳେ ଗତକାଲି ରାଜଧାନୀ ଭୁବନେଶ୍ୱର ପ୍ରଥମେ ରହିଥିଲାବେଳେ ଆଜି ବୌଦ୍ଧ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ସେହିପରି ବଲାଙ୍ଗୀର ବୟାଳିଶ ଦଶମିକ ଦୁଇ ଅନୁଗୁଳ ବୟାଳିଶ ଦଶମିକ ଏକ ନୟାଗଡ଼ ବୟାଳିଶ ଡିଗ୍ରୀ ଟିଟଲାଗଡ଼ ବୟାଳିଶ ଡିଗ୍ରୀ ରେକର୍ଡ଼ ହୋଇଥିଲାବେଳେ ସାତଟି ସହରର ତାପମାତ୍ରା ଏକଚାଳିଶ ରହିଥିଲା ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଦଶମ ପରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କର ଧାରଣା ରାଜ୍ୟରେ କରୋନା ସଂକ୍ରମଣ ଏବେ ଆୟତ୍ତ ବାହାରକୁ ଯାଉଥିଲାବେଳେ ଗତବର୍ଷ ଭଳି ଏବର୍ଷ ବି ପିଲାମାନଙ୍କର ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି ଏହାରି ମଧ୍ୟରେ ସିବିଏସ୍ଇ ଓ ଆଇ ସି ସିଏସ୍ ର ବୋର୍ଡ଼ ପରୀକ୍ଷା ବାତିଲ ହେବା ପରେ ରାଜ୍ୟରେ ମଧ୍ୟ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ୍ ପାଇଁ ଦାବି କରି ବସିଛନ୍ତି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦଶମ ବୋର୍ଡ଼ ପରୀକ୍ଷାକୁ ବାତିଲ କରିଛନ୍ତି ଦଶମ ବୋର୍ଡ଼ ବାତିଲ ହେବା ପରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ରହିଛି ବର୍ତ୍ତମାନ ସେହି ଆଶଙ୍କାଙ୍କୁ ଦୂର କରିବା ପାଇଁ ଦଶମ ବୋର୍ଡ଼ ପରୀକ୍ଷା ଭଳି ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ମଧ୍ୟ ବାତିଲ କରିବା ପାଇଁ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ନିଜ ଦାବି ଜଣାଇଛନ୍ତି ବର୍ତ୍ତମାନ କରୋନା ସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସର୍ବାଧିକ ସଂକ୍ରମଣର ଭୟ ରହିଥିଲାବେଳେ ସଂକ୍ରମଣ ଦୃଷ୍ଟିରୁ ପିଲାମାନଙ୍କ ପରୀକ୍ଷା ବାତିଲ କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଅନ୍ୟପଟେ ବିଭିନ୍ନ କଲେଜରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ନବନିର୍ମାଣ ଛାତ୍ର ସଂଗଠନ ମଧ୍ୟ ସେମାନଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଆସନ୍ତା ଦଶ ଦିନ ମଧ୍ୟରେ ସେମାନଙ୍କର ଦାବି ପୂରଣ ନହେଲେ ଦଶମ ଶ୍ରେଣୀ ପିଲାଙ୍କ ଭଳି ଯୁକ୍ତ ଦୁଇ ପିଲା ମଧ୍ୟ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ତେବେ ଛାତ୍ରଛାତ୍ରୀମାନଙ୍କର ଏଭଳି ଦାବି ଓ ଆନ୍ଦୋଳନ ପରେ ଦଶମ ବୋର୍ଡ଼ ପରୀକ୍ଷା ଭଳି ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ବାତିଲ ହୋଇପାରେ ବୋଲି ବର୍ତ୍ତମାନଠାରୁ ଅନୁମାନ କରାଯାଉଛି পরবর্তী নিউজটে রয়েছে দীর্ঘদিন পরে বড় পরদা কম ব্যাক কলে অর্জুন কাপুর রিলিজ হল অর্জুন কাপুরঙ্কর অপকমিং ফিল্ম সর্দার কা গ্রাড সন রথম গীত নিজে লভ আফেয়ার নিয়ে সবুবে চর্চার রেকর্থে বলিউডর চর্চিত চেহারা তথা গোন্ডে বয় অর্জুন কাপুর দীর্ঘদিন পরে পুঁ বড় পরদাও কম ব্যাক করেছেন অর্জুন কাপুরঙ্ মোস্ট ওয়ান্টেড মুভি সর্দার কা গ্রাণসন খুব শীঘ্র রিলিজ হওয়ার যাওয়া ବଡ଼ ପରଦାରେ ଏହି ଚଳଚ୍ଚିତ୍ରରେ ଅର୍ଜୁନଙ୍କ ସହିତ ରକୁଲ ପ୍ରୀତ ନିଜର ଆସିବାକୁ ଚାହୁଁ ନଜର ଆସିବାକୁ ଯାଉଛନ୍ତି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଗତକାଲି ବା ରବିବାର ଫିଲ୍ମର ପ୍ରଥମ ଗୀତ ଜି ନେଇ କାର୍ଦ୍ଦା ରିଲିଜ୍ ହୋଇଛି ଗୀତଟି ରିଲିଜ୍ ହେବା ମାତ୍ରେଙ୍କର ଫ୍ୟାନ୍ସରମାନଙ୍କର ଭଲ ପାଇବା ସାଉଣ୍ଡାରେ ଲାଗିଛି ସିନିପ୍ରେମୀ ଅର୍ଜୁନଙ୍କର ଓ ରକୁଲ କମିଷ୍ଟ୍ରଙ୍କୁ ଖୁବ୍ ପସନ୍ଦ କରିଛନ୍ତି ଏହି ଗୀତରେ ଗୀତଟି ପାର୍ଟି ବିଟ୍ ହୋଇଥିଲାବେଳେ ଏହା ଦର୍ଶକ ମହଲରେ ହିଟ୍ ହେବ ବୋଲି ଉଭୟ ଅର୍ଜୁନ ଓ ରକୁଲ ଆଶା ରଖିଥିବା କହିଛନ୍ତି ବର୍ତ୍ତମାନ ଏହି ଗୀତଟି ୟୁଟ୍ୟୁବରେ ପାଞ୍ଚ ମିଲିୟନ୍ ଭ୍ୟୁ କଲେକ୍ଟ କରିସାରିଲାଣି ଏବଂ ବଡ଼ ବଡ଼ ହିଟ୍ ଗୀତକୁ ଏହି ଗୀତ କଢ଼ା ଟକର ଦେବ ବୋଲି ଏମାନଙ୍କର ଏବେଠାରୁ ଆଶା କରାଯାଉଛି ଏହା ଥିଲା ଆଜିର ଦଶଟି ବଡ଼ ଖବର